ଆଜ୍ଞା ଆଜି ଆସନ୍ତୁ ଆମ ଚ୍ୟାନେଲ ମାଧ୍ୟମରେ ଜାଣିବା ପ୍ରଭୁ ଦେବଦେବ ମହାଦେବଙ୍କ ପାଞ୍ଚ ମସ୍ତକ ସମ୍ବନ୍ଧରେ। ଆଜ୍ଞା ପୂର୍ବ ମୁଖରେ ଥିବା ମୁଖର ନାମ ଆଜ୍ଞା ତତ୍ପୁରୁଷ। ଏହାର ରଙ୍ଗ ହେଉଛି ବର୍ଣ୍ଣପୀତ। ଆଜ୍ଞା ବାହନ ହେଉଛି ଅଶ୍ୱ ଓ ସେ ମହାମୁଦ୍ରାରେ ବସିଥାନ୍ତି। ଆଜ୍ଞା ପଶ୍ଚିମ ମୁଖର ନାମ ହେଉଛି ସଦ୍ୟଜାତ। ଆଜ୍ଞା ବର୍ଣ୍ଣ ହେଉଛି ଶ୍ଵେତ। ଆଜ୍ଞା ଏହାର ବାହନ ହେଉଛି ହଂସ। ଆଜ୍ଞା ସେ ସର୍ବଦା ଧନୁର୍ବାଣ ମୁଦ୍ରାରେ ବସିଥାନ୍ତି। ଆଜ୍ଞା ଉତ୍ତର ମୁଖର ନାମ ହେଉଛି ବାସୁଦେବ। ଆଜ୍ଞା ଏହାର ବର୍ଣ୍ଣ ହେଉଛି କୃଷ୍ଣ। ବାହନ ହେଉଛନ୍ତି ଗରୁଡ଼। ଆଜ୍ଞା ସେ ସର୍ବଦା ପଦ୍ମ ମୁଦ୍ରାରେ ବସିଥାନ୍ତି। ଆଜ୍ଞା ଦକ୍ଷିଣ ମୁଖର ନାମ ହେଉଛି ଅଘୋର। ଆଜ୍ଞା ଏହାର ବର୍ଣ୍ଣ ନୀଳ। ବାହନ ହେଉଛି କୁର୍ମ ଏବଂ ସର୍ବଦା ସେ ଜ୍ଞାନ ମୁଦ୍ରାରେ ବସିଥାନ୍ତି। ଆଜ୍ଞା ଊର୍ଦ୍ଧ୍ୱମୁଖର ନାମ ହେଉଛି ଈଶାନ। ଏହାର ବର୍ଣ୍ଣ ହେଉଛି ଆଜ୍ଞା ଶ୍ଵେତ। ଆଜ୍ଞା ବାହନ ହେଉଛନ୍ତି କବଚ ଏବଂ ସେ ମହାମୁଦ୍ରାରେ ସର୍ବଦା ବସିଥାନ୍ତି। ଆଜ୍ଞା ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତେବେ ଲାଇକ୍ କରି ସେୟାର କରିବାକୁ ଭୁଲନ୍ତୁ ନାହିଁ।